ଆଜି ଆମେ ଅଛୁ ଯାଜପୁର ଜିଲ୍ଲା ଯାଜପୁରଗଡ଼ ବନ ବିଭାଗ ଅଧିକାରୀ ଅଫିସରେ। ଯେ ଆଜି କାହିଁକି ଯେ ଅନେକ ଲୋକ ଆସିଛି ବି ଅଛନ୍ତି ଯେ ଅଭିଯୋଗ କରିବା ପାଇଁ ଆସିଛନ୍ତି କି ନା କ'ଣ ବିକ୍ଷୋଭ କରିଛନ୍ତି କି କାହିଁକି ଆସିଛନ୍ତି କ'ଣ ତାଙ୍କୁ ସିଧାସଳଖ ପଚାରି ବୁଝା ଯେଉଁ ବିକ୍ଷୋଭ କରିଛନ୍ତି କାହିଁକି କ'ଣ ଉଦ୍ଦେଶ୍ୟ ରହିଛି ଯେ ଆଜି ଯେ ବିକ୍ଷୋଭ କରୁଛନ୍ତି। ଆଜ୍ଞା, ଏଠି ଯେହେତୁ ଗୋଟେ ଜଙ୍ଗଲ ମଙ୍ଗଳପୁର ପଞ୍ଚାୟତରେ ତେଲିବାଳି ମଙ୍ଗଳପୁରରେ ଜଙ୍ଗଲ ଜମି ପରିମାଣ ଅଧିକା, ଯଦ୍ୱାରା କି ଆମର ଜନସାଧାରଣଙ୍କର ଉପକାର ପାଇଁ ଆଜି ଜନ ଉଦ୍ଧାର ଇଏ ବିଭିନ୍ନ ଉନ୍ନୟନମୂଳକ କାର୍ଯ୍ୟ କରିହେଉନାହିଁ। ଏଇଥିପାଇଁ ଆମେ ଜଙ୍ଗଲ ବିଭାଗର ଅଧିକାରଙ୍କ ନିୟମ ଅଛି ଯେ ସେମାନେ କନଭର୍ସନ କରିକି ଆମକୁ ଜମି ଯୋଗାଇ ଦେବେ। ସେଥିପାଇଁ ଆମର ନିୟମ ଅନୁସାରେ ଆମେ ଜନସାଧାରଣଙ୍କର ଦସ୍ତଖତ କରିକି ଏବଂ ଆପତ୍ତି କରିଛୁ ଯେ ଉନ୍ନୟନମୂଳକ ଯୋଜନା ତଥା ବିଭିନ୍ନ ପ୍ରକାର ରାସ୍ତାଘାଟ ତିଆରି ହେବା ଏବଂ ଜଳ ଯୋଗାଣ ପ୍ରକଳ୍ପ ହେବା, ଏଭଳି ଅନେକ ଯୋଜନା ଆମେ ଅଛି। ସେଥିରେ ଆଜିକି ବର୍ଷ ହେଲାଣି ଗୋଟେ ଜଳ ଯୋଗାଣ ପ୍ରକଳ୍ପ ହୋଇପାରୁନାହିଁ, ତାକୁ ଅଭିଯୋଗ ଆଜି ବନ ବିଭାଗ ଅଧିକାରୀଙ୍କୁ ଆସିକି ସାକ୍ଷାତ କରିବାରୁ ସେ କହିଲେ ଏଠି ବିନା ଅନୁମତିରେ ହୋଇପାରିବ ନାହିଁ। ସେଥିପାଇଁ ଗାଁ ଦସ୍ତଖତ କରାହେଲା ଏବଂ ତହସିଲଦାରକୁ ଡିମାରେସନ କରାଗଲା ଏବଂ ଅଭିଯୋଗ ଆଣିକି ଦିଆଗଲା ଯେ ଏଇଭଳି ଇଏରେ କିନା ଆମକୁ ସହଯୋଗ କରାଯାଉ। ସେଥିରେ ସେ ମନା କଲେ, କହିଲେ ଡିଏଫ୍ ଅର୍ଡ଼ର କରିବାକୁ ପଡ଼ିବ। ଡିଏଫ୍ଙ୍କ ପରାମର୍ଶ ନେଇକି ଆମେ ଆସିଲୁ ଯେ ଏଇ ଟାଇପ୍ରେ ଆମେ କରିକି ଦେବୁ। ଅଥଚ ସେଇ ଜାଗାରେ କିନା ଅଙ୍ଗନବାଡ଼ି ଘର, ସେଇ ଖାତା ନମ୍ବର 97, ପ୍ଲଟ୍ ନମ୍ବର 331, ଜଙ୍ଗଲ ଶାଳ ଜଙ୍ଗଲ ଜମିରେ କିନା ବିନା ଅନୁମତି ବିନା ପରମିସନରେ କେମିତି ସେ ଅଙ୍ଗନବାଡ଼ି ଘର ହୋଇପାରୁଛି, ଇଏ ଏକ କଥା। ଦ୍ୱିତୀୟରେ ଜଙ୍ଗଲ ଜମିକି ଯଦି ତୁମେ ସୁରକ୍ଷା ଦେଇଛ, ତାହେଲେ 2 ଏକର ଜମି ପ୍ରତିଦିନ ଦ୍ୱିପହରରେ କିନା ଚୋର ଚାଲାଣ ହେଉଛି, ମଲ ମୋହରମ ଦଲାର ମାଧ୍ୟମରେ କିନା ରେଞ୍ଜର ମହୋଦୟ ଜାଣିକି କେମିତି ଚୁପି ବସିଛନ୍ତି। ତୃତୀୟ କଥା, ସେଇ ଜଙ୍ଗଲ ଜମି ଉପରେ ଗୋଟେ ଖରଡ଼ି ଗୋଟେ ଗାଁ, ସେ ଗାଁରେ କିନା ଗାଁର ମୁଖ୍ୟ ଯେଉଁକି ଜାତୀୟ ରାଜପଥକୁ ଲାଗିଛି 10 କୋଟିରୁ ଉର୍ଦ୍ଧ ହେବ ସେ ଜାଗାର ମୂଲ୍ୟ। ସେ 2 ଏକର ଜାଗାକୁ ଗୋଟେ କଣ୍ଟ୍ରାକ୍ଟରକୁ କେମିତି ସେଠି ପିଛୁ ଫେବର ମିଳି କରୁଛି, ତା ପାଇଁ ଇଏ ଜନସାଧାରଣ ଆମ ପଞ୍ଚାୟତର ବାସୀ ସମସ୍ତେ ଯାଇକି ଅଭିଯୋଗ ଜିଲ୍ଲାପାଳ, BDO, ଅତିରିକ୍ତ ଜିଲ୍ଲାପାଳ, ତହସିଲଦାର ଏବଂ ବିଭିନ୍ନ ବିଭାଗକୁ ଲେଖିକି ଦିଆଯାଇଛି। ଦିଆଗଲା ପରେ ବି ସେ ଡିମାରେସନ କଲେ ଯେ ହଁ, ଏ ଜାଗା ଆମେ ତୁରନ୍ତ ଉଚ୍ଛେଦ କରୁଛୁ। ଉଚ୍ଛେଦ କରିବା ଦୂରର କଥା, ଓଲ୍ଟି ଚାରିକରେ ସେ କଣ୍ଟ୍ରାକ୍ଟର ଯେଉଁ ମେସିନ୍ ରଖିଛି, ଚିପ୍ସି ରଖିଛି, ବାଲି ତା'ର ଯେଉଁ ଫ୍ୟାକ୍ଟ୍ରି ବସେଇଛି, ସେଥିରେ ଚାରିକରେ କଣ୍ଟା ବାର ଦେଇକି ତାକୁ ସୁରକ୍ଷା ଯୋଗାଉଛନ୍ତି, ତାକୁ ପ୍ରୋଟେକ୍ସନ୍ ଦେଉଛନ୍ତି, ସେ କେମିତି କାମ ପ୍ରଡକ୍ସନ୍ ଏବେ କରିବାକୁ ବସିଲାଣି। ତେଣୁ ଏଠି ମଧୁଚନ୍ଦ୍ରିକା ବେପାର ଚାଲିଛି, ଏଠି କିଛି ଦଲାର ରଖିକି ମହୋଦୟଙ୍କର ମୋଟେ ଇଏ ଉପରେ ହସ୍ତକ୍ଷେପ କରୁନାହାନ୍ତି। ଯେଉଁ ମଧୁଚନ୍ଦ୍ରିକା କଥା କହିଲେ, ଏଥିରେ କାହାର ମଧୁଚନ୍ଦ୍ରିକା ରହିଛି ସେ ବିଷୟରେ କ'ଣ କହିବେ? ସେଥିରେ ଆଜ୍ଞା କିଛି ତାଙ୍କର ଲୋକ ରଖିଛନ୍ତି, ଯେଉଁକି ଭାଇଆ ମିଡ଼ିଆ ଜରିଆରେ ସେ ତାଙ୍କର ବେପାର କରୁଛନ୍ତି। ସେଠି ଯେ ଭାଇଆ ମିଡ଼ିଆ ଇଏରେ କରୁଛନ୍ତି, ବର୍ତ୍ତମାନ ମୁଁ କ୍ୟାମେରା ପର୍ସନ କହିବି ଯେ ଆମର ଯେଉଁ ଅଛି ବନ ବିଭାଗ ଅଧିକାରୀ ଯାଜପୁରର ତାର କିଛି ଦୃଶ୍ୟ ଦେଖାଇବା ପାଇଁ, ଯେ ବର୍ତ୍ତମାନ ଯାହା କହିଲେ ଯେ ଜୋର ଜବରଦସ୍ତ ଯେମିତି ଚାଲିଛି, ବର୍ତ୍ତମାନ ଚୋରାଚାଲାଣ ମହରମ ଚାଲିଛି ଏବଂ ବନ ଅଧିକାରୀ କିନ୍ତୁ ଅଭିଯୋଗ କରୁଛନ୍ତି ମଧ୍ୟ ଶୁଣୁନାହାନ୍ତି, ତା ଉପରେ ବି ଚାଲିଛି ପିଛୁ ଫେବର ମିଲ୍ ଚାଲିଛି, ଏସବୁ ଚାଲିଛି। ବର୍ତ୍ତମାନ ବେଆଇନ ଭାବେ ତାଙ୍କୁ ବାରମ୍ବାର ଅଭିଯୋଗ କରିଛନ୍ତି, ଜିଲ୍ଲାପାଳ ଠାରୁ ଆରମ୍ଭ କରି ଆମର ତହସିଲଦାର ପର୍ଯ୍ୟନ୍ତ ଏବଂ ବନ ବିଭାଗ ଅଧିକାରୀ DOPଙ୍କୁ କେହି ଏପର୍ଯ୍ୟନ୍ତ ପଦକ୍ଷେପ ନେଉନାହାନ୍ତି ବୋଲି ଆଜି ଯାହା ଜଣାପଡ଼ୁଛି। ତେଣୁ କ'ଣ ପାଇଁ ପଦକ୍ଷେପ ନେଉନାହାନ୍ତି, କ'ଣ ତ୍ରୁଟି ରହୁଛି ଯେ ପଦକ୍ଷେପ ନେଉନାହାନ୍ତି? ଏଠି ତ ପ୍ରଶାସନ ସବୁ ତାଙ୍କର ରହୁଛନ୍ତି, ଗୋଟେ ତାଳମେଳ କରିକି ଖାଇ ଚାଲିଛନ୍ତି। ଯେହେତୁ ଜଙ୍ଗଲ ଜମିକି ଟୋଟାଲ ହେଉଛି ହଡ଼ପ କରିକି ଜୋର ଜବରଦସ୍ତି ତାଙ୍କର ମହରମ ପିଚୁ ପ୍ଲାଣ୍ଟ ତାଙ୍କର ଯାହା ଆସୁଛି କରୁଛନ୍ତି। ଏଠି ବନ ବିଭାଗ ପୁରା ସାଇଲେଣ୍ଟ, ତା'ମାନେ ତାଙ୍କର ବନ ବିଭାଗ ସହିତ ମଧୁଚନ୍ଦ୍ରିକା ଅଛି, ଏଠି ଯେହେତୁ ପାୱାରରେ ଅଛି ଗଭର୍ଣ୍ଣମେଣ୍ଟ, ସେ ତାଙ୍କ ମନ ଇଚ୍ଛା ତାଙ୍କର କରିକି ଖାଉଛନ୍ତି ଆଉ। ଯେ ବନ ବିଭାଗ ସହିତ ମଧୁଚନ୍ଦ୍ରିକା ଅଛି, କାହାର ଅଛି ସେଇଟା? ବନ ବିଭାଗ ସହିତ ଯିଏ ବର୍ତ୍ତମାନ ପ୍ରେଜେଣ୍ଟ ଆମର ନେତା ଅଛନ୍ତି ମଙ୍ଗଳପୁର ପଞ୍ଚାୟତର, ସେମାନେ ହେଉଛି ଖାଉଛନ୍ତି ଆଉ କିଏ ସେ ଦେଇକି ମଧୁଚନ୍ଦ୍ରିକା କରିକି ଚଲେଇଛନ୍ତି ଆଉ କ'ଣ? ଯେ ସେ ଭାଇ ଜଣଙ୍କ କହିଲେ ବନ ବିଭାଗ ସହିତ ଯିଏ ସେତିକିର ସ୍ଥାନୀୟ ନେତା ଅଛନ୍ତି ମଙ୍ଗଳପୁର ପଞ୍ଚାୟତର, ତାଙ୍କର ମଧୁଚନ୍ଦ୍ରିକା ଅଛି ବୋଲି ସେ ଲୁଟି ଖାଉଛନ୍ତି, ଯେ ମହରମ ଠାରୁ ଆରମ୍ଭ କରି ଯେ ଜଙ୍ଗଲ ଜମିକି ଯେଉଁ ଜୋର ଜବରଦସ୍ତ ଦଖଲ କରୁଛନ୍ତି, ସେ ବିଷୟରେ କ'ଣ କହିବେ, କାହିଁକି ଦଖଲ କରୁଛନ୍ତି? ଏଠି ଦାନଗଦୀ ବ୍ଲକ ମଙ୍ଗଳପୁର ପଞ୍ଚାୟତରେ ଯେଉଁଭଳି ଜଙ୍ଗଲ ଜମି ଉପରେ ମାନେ 1 ଏକର ଜମି ଅଛି, ଏଠି ମାନେ ଅନାବଧି ଗୋଚର ଅଛି, ତାକୁ ଏଠି କିଛି ମୁଷ୍ଟିମେୟ ବ୍ୟକ୍ତିମାନେ ତାକୁ ହାତେଇକି ଅବିକା 40 କୋଟି ଟଙ୍କା ଲୁଟି ନେଉଛନ୍ତି, ମହରମ ତାଡ଼ୁଛନ୍ତି, ଇନ୍ଦ୍ରାସ ଘର ସେ ଅନାବଧି ଜାଗା ଉପରେ କେମିତି ତାଙ୍କୁ ପରମିସନ ମିଳୁଛି, ମାନେ ଏଠି ଇନ୍ଦ୍ରାସ ଘର ମିଳୁଛି, ତାକୁ ଜମି ଯାହାର ମୂଲ୍ୟ ଏଠି 40 କୋଟି ଟଙ୍କା, ତାକୁ କିଛି BJD ନେତାମାନେ ମିଶି ତାକୁ ହଡ଼ପ କରିବା ପାଇଁ ବସିଛନ୍ତି।
ଯେ ଯେଉଁ ମହରମ କଥା ଉଠେଇଲେ ଯେ ପିଚୁ ଫେଭର କଥା ଉଠେଇଲେ ସାର୍ ବର୍ତ୍ତମାନ କାହା ନେତୃତ୍ୱରେ ବା କାହା ଇଏରେ ଚାଲିଛି ସେଇଟା ସେଠି ଅବିକା ଆମର ଅବିକା ଯେଉଁ ମାନେ ବିଜେଡ଼ି ନେତା ସରପଞ୍ଚ ଅଛନ୍ତି ତାଙ୍କରି ନେତୃତ୍ୱରେ ଅବିକା ସରପଞ୍ଚ ନାଁରେ ଅବିକା ତାଙ୍କ ପୁଅ ଅବିକା ହଡ଼ପ କରି ଖାଉଛନ୍ତି ସରପଞ୍ଚ ନାଁ ନେଇକି ତାଙ୍କ ପୁଅ ଅବିକା ସେ ଜମିର ମାଲିକ କହୁଛନ୍ତି ମୁଁ ଅବିକା ନେତାଙ୍କୁ ଧରିକି ପଇସା ପତ୍ର ଖାଇ ସବୁ ଅବିକା ସେ ଜମିର ପୁରା ମହରମ ଚୋରା ଚାଲାଣ କରୁଛନ୍ତି ଯେଉଁ ମହରମ ଚୋରା ଚାଲାଣକୁ ନେଇ କାହାକୁ କାହାକୁ ଅଭିଯୋଗ କରିଥିଲେ ଏବଂ କିଏ ପଦକ୍ଷେପ ନେଇଛନ୍ତି ନା ନେଇନାହାନ୍ତି ପଦକ୍ଷେପ ଅବିକା କେହି ନେଇ ମାନେ ଆମେ ଦେଇଥିଲୁ ତହସିଲଦାରଙ୍କୁ ଦେଇଥିଲୁ ଆମେ କଲେକ୍ଟରଙ୍କୁ ଦେଇଥିଲୁ କିନ୍ତୁ ତା'ର କିଛି ପଦକ୍ଷେପ ନିଆହେଉନି ଅବିକା ଚୁପଚାପ ସେମାନେ ବସି ପଡ଼ୁଛନ୍ତି ଯେଉଁ ବର୍ତ୍ତମାନ ଆସିଛନ୍ତି ଆମର ଯାଜପୁର ଗୋଟେ ରେଞ୍ଜର ଅଫିସ ରେଞ୍ଜରଙ୍କୁ କ'ଣ ମଧ୍ୟ ଏ ବିଷୟରେ ବି ଅବଗତ କରାଇଥିଲେ ହଁ କରାହେଇଛି କ'ଣ ପଦକ୍ଷେପ ନେଇଛନ୍ତି ନା ନେଇଛନ୍ତି ପଦକ୍ଷେପ ନେଇନାହାନ୍ତି ତାହେଲେ ଯେଉଁ ଜିଲ୍ଲା ପ୍ରଶାସନ ଠାରୁ ରେଞ୍ଜର ପର୍ଯ୍ୟନ୍ତ ଯେଉଁ ଅଭିଯୋଗ କରୁଛନ୍ତି ତହସିଲ ପର୍ଯ୍ୟନ୍ତ ସେ କାହିଁକି ପଦକ୍ଷେପ ନାହାନ୍ତି କ'ଣ ତ୍ରୁଟି ରହୁଛି ଯେ କ'ଣ ୟାଙ୍କର ଭୂମିକା ରହୁଛି ଯେ ସେଠି ପଦକ୍ଷେପ ନେଉନାହାନ୍ତି ଭୂମିକା କାହିଁକି ନେଉନାହାନ୍ତି ତାଙ୍କର ସେଠୁ କିଛି ପଇସା ପତ୍ର ପାଉଛନି ଯାହାଦ୍ୱାରା କି ଏମାନେ ଚୁପ୍ ବସୁଛନ୍ତି ଏଇଟା ସ୍ପଷ୍ଟ ଭାବରେ ଜଣାପଡ଼ୁଛି ଏଠି କିଛି ପଇସା ପତ୍ର ସେମାନେ ଖାଇକି ଏମିତି ମାନେ ସମସ୍ତଙ୍କର ହାତ ଅଛି ଏଠି ସେ ପ୍ରୋଟେକ୍ସନ୍ କିଛି ଦେଉନାହାନ୍ତି କିଛି ତାଙ୍କର ପ୍ରୋଟେକ୍ସନ୍ ଦେଉଛନ୍ତି ହଁ ତୁମେ କାମ କର ତାଙ୍କର ସାହସକୁ ବଢ଼ାଉଛନ୍ତି ଏଠି ଚୋରକୁ ଚୋର ସହିତ ଏମାନେ ଅଫିସର ମିଶିକି ସବୁ ଚୋରି କରୁଛନ୍ତି ଯେ ବର୍ତ୍ତମାନ କହିଲେ ଯେଉଁ ଅଫିସରମାନେ ଚୋରଙ୍କ ସହିତ ମିଶିକିରି ସଲାସୁତାର ହେଉଛନ୍ତି ଏବଂ ଚୋରି କରୁଛନ୍ତି ଯେ କ'ଣ ଯେଉଁ ମହରମ ଚୋରା ଚାଲାଣ ହେଉ ବା ପିଛୁ ଫେବର ମିଲ୍ ହେଉ ଯାହା ବି ହେଉ ଏଥିରେ ସ୍ୱତନ୍ତ୍ର ହାତ ଅଛି ଜିଲ୍ଲା ପ୍ରଶାସନ ଠାରୁ ରେଞ୍ଜରଙ୍କ ପର୍ଯ୍ୟନ୍ତ ଏବଂ ସ୍ଥାନୀୟ ନେତାଙ୍କର ବି ହାତ ଅଛି ବୋଲି ଯାହା କହିଲେ ଶୁଣିଲେ ତ କାହିଁକି ଏଭଳି ହେଉଛି କ'ଣ କେଉଁଠି କ'ଣ ତ୍ରୁଟି ରହୁଛି ଏଭଳି ହେଉଛି ଘଟଣା ଆଜିକି ତିନି ମାସ ହେଲା ପିଚୁ ଫେବର ମିଲ୍ ବାବଦରେ ଜିଲ୍ଲାସ୍ତରୀୟ ସବୁ ଅଫିସକୁ ଆମେ ଆଲିଗେସନ୍ କରିଛୁ ରେଞ୍ଜର ଯାତ୍ରୀଙ୍କୁ ଜଣାଇଛୁ ସେ ତାଙ୍କୁ ଉଚ୍ଛେଦ କରିବା ପରିବର୍ତ୍ତେ ସେଠି ପ୍ରୋଟେକ୍ସନ୍ ଦେଇକି ତାଙ୍କୁ ତାରାବାଡ଼ା ବୁଲେଇକି କଣ୍ଟ୍ରାକ୍ଟର ପ୍ଲସ୍ ଶାସକ ଦଳର ସରପଞ୍ଚର ପୁଅ ନିଜକୁ ସରପଞ୍ଚ ବୋଲାଉଥିବା ତାଙ୍କ ସହିତ ମଧୁଚନ୍ଦ୍ରିକା କଣ୍ଟ୍ରାକ୍ଟର ରେଞ୍ଜର ଆଉ ସରପଞ୍ଚ ପୁଅ ମଧ୍ୟରେ ତାଙ୍କର ବହୁତ କିଛି ସମ୍ପର୍କ ଭିତ୍ତିରେ ନିବିଡ଼ ରହିଛି ଯାହାଫଳରେ ସେମାନେ ରାଧେ ରାଧେ କରି ସବୁ ଖାଉଛନ୍ତି ଆମର ଆଲିଗେସନ୍ କର୍ଣ୍ଣପାତ କରୁନାହାନ୍ତି ଆଉ ଯେଉଁ କହିଲେ ରାଧେ ରାଧେ ତୁମର ଅଧେକୁ ଆମର ଅଧେ ଯେଉଁଟା କହିଲେ ବର୍ତ୍ତମାନ କଣ୍ଟ୍ରାକ୍ଟର ହେଉ ବା ରେଞ୍ଜର ହେଉ ଯିଏ ବି ହେଉଛନ୍ତି ଯେ ତାଙ୍କ ସହିତ ସରପଞ୍ଚଙ୍କ ପୁଅଙ୍କ ସହିତ ଯେଉଁ ସଲାସୁତା ରହୁଛନ୍ତି ଯେ ଆକୁ ଯେଉଁ ଅଭିଯୋଗ କରିଥିଲେ ଅଭିଯୋଗ ଆଗରୁ ଶୁଣିନାହାନ୍ତି କହୁଛନ୍ତି କିନ୍ତୁ ଆଜି ଯେଉଁ ବିକ୍ଷୋଭ କରୁଛନ୍ତି ଏ ବିକ୍ଷୋଭକୁ ନେଇ ଯଦି କୌଣସି ପଦକ୍ଷେପ ନ ନିଅନ୍ତି ଯିଏକି ରେଞ୍ଜର ଏଥିରେ କ'ଣ ପଦକ୍ଷେପ ନେବେ ତା ଆଗାମୀ ଦିନରେ ଆମେ ରାଜରାସ୍ତା ଗୋଲିବାକୁ ବାଧ୍ୟ ହେବୁ ଆଉ ମଧ୍ୟ NGT କରିବା ପାଇଁ ପଛେଇବୁ ନାହିଁ ଯେ ବର୍ତ୍ତମାନ କହିଲେ ଯଦି ବିକ୍ଷୋଭ କରୁଛନ୍ତି ବର୍ତ୍ତମାନ ଯଦି ତା'ର କୌଣସି ପଦକ୍ଷେପ ନ ନିଅନ୍ତି ଆଗାମୀ ଦିନରେ ସେ ରାଜରାସ୍ତା ଗୋଲେଇବେ ଏବଂ NGT କେସ୍ କରିବେ ଯାହା ପ୍ରକୃତରେ ଜଣାପଡ଼ୁଛି ଯେ ଯେଉଁ ବିକ୍ଷୋଭକାରୀଙ୍କଠୁ ଯେ ଆଜି ଯେଉଁ ଏଠି ମହରମ ଚୋରା ଚାଲାଣ ଚାଲିଛି ଟ୍ରିପ୍ ଟ୍ରିପ୍ ଚାଲିଛି ବେଆଇନ ଭାବେ ଏବଂ ଜଙ୍ଗଲ ଜମିରେ ପିଚୁ ଫେବର ମିଲ୍ ହେଉଛି ଅନେକ ଦିନ ହେଲା ଅଭିଯୋଗ କରୁଛନ୍ତି ମଙ୍ଗଳପୁର ଗ୍ରାମ ପଞ୍ଚାୟତବାସୀ କିନ୍ତୁ ତା'ର ଅଭିଯୋଗକୁ ଜିଲ୍ଲା ପ୍ରଶାସନ ଠାରୁ ଆରମ୍ଭ କରି ରେଞ୍ଜର ପର୍ଯ୍ୟନ୍ତ ଏବଂ ତହସିଲଦାର ପର୍ଯ୍ୟନ୍ତ କେହି ପଦକ୍ଷେପ ନେଉନାହାନ୍ତି କାରଣ ତାଙ୍କର ନିଶ୍ଚିତ କିଛି ନା କିଛି କେଉଁଠି ଭୂମିକା ରହୁଛି ସେଥିଲାଗି ପଦକ୍ଷେପ ନେଉନାହାନ୍ତି ଯାହା ବର୍ତ୍ତମାନ ଗ୍ରାମବାସୀଙ୍କଠୁ ଶୁଣିବାକୁ ମିଳିଲା ବିକ୍ଷୋଭକାରୀଙ୍କଠୁ ଯଦି ତା'ର କିଛି ପଦକ୍ଷେପ ନ ନିଆଯାଏ ଆଗାମୀ ଦିନରେ ରାଜରାସ୍ତାକୁ ଓହ୍ଲାଇବେ ଏବଂ ଜନ ଆନ୍ଦୋଳନ କରିବେ ବୋଲି ଚେତାବନୀ ଦେଇଛନ୍ତି ତେଣୁ ଯଥାଶୀଘ୍ର ଏହା ପ୍ରତି ଦୃଷ୍ଟି ଦେବା ପାଇଁ ରେଞ୍ଜର କିମ୍ବା ତାଙ୍କ ଉଚ୍ଚ ପଦାଧିକାରୀ DO ଏବଂ ରାଜ୍ୟ ସରକାର ତୁରନ୍ତ ଏହା ପ୍ରତି ଦୃଷ୍ଟି ଦେଇ ଯେ ଜଙ୍ଗଲ କିସମ ଜମିରେ ଯେଉଁଠି ଜଣେ ଲୋକ ସାଧାରଣ ଲୋକ ଜଣେ ଘର କରି ରହିପାରୁନାହିଁ ଏବଂ ପାନୀୟ ଜଳର ବ୍ୟବସ୍ଥା ହୋଇପାରୁନାହିଁ କିନ୍ତୁ କେଉଁ ଅଧିକାରରେ ଜଣଙ୍କୁ ଦିଆହେଉଛି ପିଚୁ ଫେବର ମିଲ୍ ହେଉଛି ଏବଂ ମହରମ ଚାଲାଣ ହେଉଛି କାହିଁକି ବେଆଇନ ଭାବେ ହେଉଛି ଏବଂ ଅଙ୍ଗନବାଡ଼ି ଘର ବି ହେଉଛି ବେଆଇନ ଭାବେ ଯେଉଁଠି ଲୋକ ସାଧାରଣ ଲୋକ ଜଣେ ଗରିବ ନିରୀହ ଖଟିକିଆ ଲୋକ ଯିଏକି ଆଦିବାସୀ ହରିଜନ ଲୋକମାନେ ସେମାନେ ଖଣ୍ଡେ ଜାଗା ଖଣ୍ଡେ ନେଇ ଘର କରିପାରୁନାହାନ୍ତି ତେଣୁ କେଉଁ ଅଧିକାରରେ ଯେ ରେଞ୍ଜର ହେଉ ବା ଜିଲ୍ଲା ପ୍ରଶାସନ ହେଉ କାହା ଛତ୍ରଛାୟା ତଳେ ରହି ଆଜି ସେ ଜଙ୍ଗଲ ଜମିକୁ ଦେଉଛନ୍ତି ଯେ ପିଚୁ ଫେବର ମିଲ୍ ହେଉଛି ଏବଂ ଚୋରା ମହରମ ଚାଲାଣ ହେଉଛି ତା ପ୍ରତି କେବେ ଦୃଷ୍ଟି ଦେଉଛନ୍ତି ଦେଖିବାକୁ ଜନସାଧାରଣଙ୍କ ବାକି ରହିଲା।